ଜୟ ଜଗନ୍ନାଥ। ବାସନାଚନାଚନାବିହାୟ ନବାନି ଗଣାତି ତଥା ସଜାନିହାୟ ଜନା ନନ୍ୟାସ ସଞ୍ଚାରମାନିଦେହି। ହେ ସକଳ ସୃଷ୍ଟିର ଆଧାର, ଅନାଦି ଅନନ୍ତ ମହିମା, ମୁଁ ରଥ କହୁଛି, ତୁମ ରଥ। ସବୁ ସୃଷ୍ଟିର ସମାହାର ଭିତରେ ମୋତେ ବି ଯେ ସୃଷ୍ଟି କରିବାକୁ ତୁମେ ଭୁଲିନ। ହେ କରୁଣାମୟ, ଦେଖୁନ, ତୁମର ଏ ମାନବୀୟ ଲୀଳା ଭିତରେ ମୁଁ ବି ବନ୍ଧା। ମୋର ପ୍ରାଣପିଣ୍ଡ ତୁମେ ହିଁ ତ ପକାଇଛ। ତୁମଠାରୁ ଆଜ୍ଞାମାଳ ଆସିବା ପରେ ମୋର ଗୋଟିଏ ପରେ ଗୋଟିଏ ଅଙ୍ଗ ବିନ୍ୟାସ ହୋଇ ଚାଲିଛି। ଶହ ଶହ କାରିଗରଙ୍କ ହାତରେ ତୁମେ ଭରି ଦେଇଛ ସ୍ଫୂର୍ତ୍ତି, ଶକ୍ତି ମୋତେ ରୂପ ଦେବା ପାଇଁ। ଏ ଦେଖୁନ, କେମିତି ଗୋଟିଏ ପରେ ଗୋଟିଏ ଅଙ୍ଗ ମୋର ଗଢି ଚାଲିଛନ୍ତି ଭାରି ନିଷ୍ଠାରେ, ଏକାଗ୍ରତାରେ। ଆଉ ମୁଁ ନୀରବରେ ଏଇ ଆରମ୍ଭରୁ ତୁମରି ବାଟକୁ ଚାହିଁଛି। କେବେ ଆସିବ ଆଷାଢ଼, ଯିବ ଏ ଜ୍ୟେଷ୍ଠ, ପୂର୍ଣ୍ଣ ଅବୟବ ପାଇବ ମୋର ସର୍ବାଙ୍ଗ। ମୋ ଶିଖରେ ଉଡୁଥିବ ପବନ ସୁତଙ୍କ ଧ୍ୱଜା, ଧ୍ୟାନସ୍ଥ ହୋଇଥିବେ ଦୁଇ ଶୁକ, କେତେ ପାର୍ଶ୍ୱ ଦେବାଦେବୀ। ଗୋଟିଏ ଜନ୍ମ ପରେ ପୁଣି ତ ଆସୁଛି ତୁମରି ପାଇଁ ମହାପ୍ରଭୁ। ତୋ ବିନା କେ ଅଛି ଆଉ? ରଥକାଠରେ ବଢେଇଙ୍କର ସେ ଠକ୍ ଠକ୍ ଶବ୍ଦ ମୋର ହୃତ୍ସ୍ପନ୍ଦନ ହୋଇ ତୁମରି ଆଡ଼କୁ ବିସ୍ତରି ଯାଉଛି। ଜ୍ୟେଷ୍ଠର ଦିନ ପରେ ଦିନ ସହ ମୁଁ ପାଇ ଚାଲୁଛି ନୂଆ ନୂଆ ଅବୟବ। ଶେଷରେ ମୋର ଶିରିଶିଖା ଜୀବନ୍ୟାସ ପାଇବ ତୁମରି ଆଜ୍ଞାରେ। ତୁମେ ଗଲାସନ ବି ତ କଥା ଦେଇଥିଲ। ତୁମ ପାଇଁ ଆସିଛି ଏଇ ଜନ୍ମରେ ପୁଣି ଥରେ। ଏ କାଠର ପିଞ୍ଜରରେ ତୁମେ ଭରିଦେବ ଜୀବନ୍ୟାସ। ମୁଁ ଚାଲିବି ତୁମରି ଆଜ୍ଞାରେ, ଅଟକିବି ତୁମରି ଆଜ୍ଞାରେ, ପୁଣି ବିଲୀନ ବି ହୋଇଯିବି ତୁମରି ଆଜ୍ଞାରେ। ମୋରି କୂଳରେ ପରା ବସି ତୁମେ ଯିବ ନବଦିନାତ୍ମକ ଯାତ୍ରାରେ। ତୁମରି ଆଜ୍ଞା ଯେ ମୋ ଜୀବନର ସର୍ବସ୍ୱ, ତୁମ ଶ୍ରୀଅଙ୍ଗ ସ୍ପର୍ଶ ଯେ ମୋ ପାଇଁ ପୂର୍ଣ୍ଣତା, ସେଇଥିପାଇଁ ଏ ରଥ ଖଳାରୁ ତୁମରି ଆଜ୍ଞାକୁ ମୁଁ ଅପେକ୍ଷା କରେ ପ୍ରତିଟି ମୁହୂର୍ତ୍ତ, ପ୍ରତିକ୍ଷଣରେ। ତୁମ ପ୍ରିୟ ରଥ ନନ୍ଦିଘୋଷ।